ଦୀପାବଳିରେ ଜଳିଗଲା ଚାରିବଖରା ଘର ସମେତ ଆସବାବପତ୍ର ଲକ୍ଷାଧିକ ସମ୍ପତ୍ତି ନଷ୍ଟ। ଦୀପାବଳିରେ ଅଘଟଣ, ପାଣନିଆରୁ ଜଳିଗଲା ଚାରିବଖରା ଘର ଭସ୍ମୀଭୂତ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଣରିଙ୍ଗି ଗ୍ରାମରେ। ଗତକାଲି ଦୀପାବଳି ଥିବାରୁ ଗ୍ରାମର ପିଲାମାନେ ପାଣ ଫୁଟାଉଥିଲେ। ଏହି ପାଣରୁ ନିଆଁ ଛିଟକି ଆସି ଗ୍ରାମର ବିନୋଦ ଜେନାଙ୍କ ଘର ଉପରେ ପଡ଼ିଥିଲା, ଫଳରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଦମକଳ ବାହିନୀକୁ ଖବର ଦେଇଥିଲେ, ତେବେ ବସ୍ତାରେ ଆବଶ୍ୟକ ଦମକଳ ନଥିବାରୁ ରାସଗୋବିନ୍ଦପୁରରୁ ଦମକଳ ପହଞ୍ଚିବା ବେଳକୁ ଘରଟି ସମ୍ପୂର୍ଣ୍ଣ ଚଳିଯାଇଥିଲା। ଗ୍ରାମବାସୀ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ନିଆଁ ଲାଗିବା ଦ୍ୱାରା ତାଙ୍କର ଚାରିବଖରା ଘର ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି, ଯାହାଫଳରେ ଘରେ ଥିବା 4 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି ବୁଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ନିଆଁରେ ପୋଡ଼ି 3ଟି ଛେଳି 12ଟି କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଥିବା ବେଳେ 2ଟି ଗୋରୁ ଆହତ ହୋଇଛନ୍ତି। ସନ୍ଧ୍ୟା 6:30 ଭିତରେ ପିଲାମାନେ ବାଣ ଦେବୁ କୁଆଡ଼ୁ ଆସିଲେ କି ମୁଁ ଜାଣିନି। ସୁଇଚ୍ ଲଗାଇ କରିକି ନିଆଁ ଦେଖା ହେଲା, ସେଥିରେ ଘର ଛୁଆମାନେ ବେଶୀ ଗାଁ ଲୋକ ସବୁ ଜାଗା ଯେମିତି ଆମେ ଆସିଲୁ ଆଉ ଫୋନ୍ କଲେ ସିଏ ବସ୍ତାରେ ନାହାନ୍ତି କହିଲେ, ରାସମିନପୁରରେ ଫୋନ୍ କଲେ ରାସମିନପୁରରୁ ଆସିଲେ ଚେଷ୍ଟା ହେଲା, ସେଥିରୁ ପୁଣି ପୁରା ଜଳିଗଲାଣି। ଆଉ ଗୋରୁ ପୋଡ଼ି ନାହାନ୍ତି, କମ୍ ପୋଡ଼ିଛନ୍ତି, ଛେଳି ଗୁଡ଼ା ପୋଡ଼ି ହେଇଛନ୍ତି, କୁକୁଡ଼ା ପୋଡ଼ି ହେଇଛନ୍ତି, ଆଉ ଧାନ ଚାଉଳ ସବୁ ପୋଡ଼ି ହେଇଛି। 4-5 ଲକ୍ଷ ଟଙ୍କା କ'ଣ ଚାହୁଁଛନ୍ତି? ସରକାରୀ ସହାୟତା ଚାହୁଁଛନ୍ତି, ଘର ସ୍ଥାୟୀ ଘରେ ଗୋଟେ ଇନ୍ଦିରାବାସ ଘର। ବାଲେଶ୍ୱରରୁ ବିଜୟ କୁମାର ଭୟଙ୍କ ସହ ବସ୍ତାରୁ ରବି ନାରାୟଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।